ଦିଦି, ଆଜି ଆପଣ ବସ୍ତା ବ୍ଲକର ରାଜଘାଟ ଯୋଉ ବାରୁଣୀ ମେଳାରେ ଆପଣ ଉପସ୍ଥିତ ହେଇଛନ୍ତି, ଯୋଉ ପଞ୍ଚୁକ ଉପରେ ଯୋଉ କାର୍ଯ୍ୟକ୍ରମରେ ଭାଗ ନେବାକୁ, କଣ କହିବେ ଆପଣ? ଆଜି ଦେଖନ୍ତୁ, ଯୋଉ ରାଜଘାଟର ବାରୁଣୀ ମେଳା ଠାରେ ଯୋଉ ବୋଇତ ବନ୍ଦାଣ ଉତ୍ସବ ବା ପଞ୍ଚକ ପୂର୍ଣ୍ଣିମା, ଆଜି ରାସ ପୂର୍ଣ୍ଣିମା ଏବଂ ଆକୁ ଭୀଷ୍ମ ପଞ୍ଚକ ବି ମଧ୍ୟ କୁହନ୍ତି, ଭୋଗ ପଞ୍ଚମୀ ବି ମଧ୍ୟ କୁହନ୍ତି। ପଞ୍ଚକ ହଉଛି ଯେ କି 5ଟା କର ତାର ମୂଲ୍ୟ ଅଛି। ଗୋଟେ ହଉଛି କ୍ରୋଧ, ଗୋଟେ କାମନା, ଗୋଟେ କପଟ, ଗୋଟେ କଳହ, ଗୋଟେ ହଉଛି କଳଙ୍କ। ଆମେ ପଞ୍ଚକ ସତରେ କରୁଛେ। ପଞ୍ଚକ ହଉଛି ଯେ କି ଆମର କାର୍ତ୍ତିକ ମାସ ଗୋଟେ ଶ୍ରେଷ୍ଠ ଧର୍ମ। ଏଥିରେ ସମସ୍ତେ ସାତ୍ବିକ ଭୋଜନ ଗ୍ରହଣ କରନ୍ତି ଏବଂ ଆମର ଯୋଉ ଉତ୍କଳର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବୁଝିବା ପାଇଁ ଆଜି ରାଜଘାଟ ଠାରେ ଯୋଉ ବାରିଣୀ ମେଳାରେ ଯୋଉ ବୋଇତ ବନ୍ଦାଣ ଉତ୍ସବ ହଉଛି, ମାନେ ଆମର ଉତ୍କଳର ଗାଥା, ଗାରିମା, ଗୌରବ, ଯଶ, କୀର୍ତ୍ତିକୁ, ଯୋଉ ଉତ୍କଳର ଯୋଉ ସାଧବ ପୁଅ ମାନେ ତାଙ୍କର ବୀରତ୍ୱ, ଉଦ୍ୟମ, ସାହସ ଦେଖାଇ ଯୋଉ ପ୍ରକାର ପ୍ରତ୍ୟେକ କାର୍ତ୍ତିକ ମାସରେ ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇ ଯେ ଆ କା ବୋଇ, ମାନେ ଆ କା ବୋଇ ଆଷାଢ, କାର୍ତ୍ତିକ, ମାଘ, ବୈଶାଖ, ଯେତେବେଳେ ସାଧବ ପୁଅ ମାନେ ଆମ ଉତ୍କଳର, ଆମ କଳିଙ୍ଗର, ଆମର ଯୋଉ ଶିଳ୍ପ କଳା, ବୟନ କର୍ମ, ତାରକସି କାମ, ମସଲା ଏବଂ କଂସା ବାସନକୁ ନେଇକି ବନ୍ୟ ବାଲି ଏବଂ ତା ସହିତ ସୁମାତ୍ରା, ଜାଭା, ଥାଇଲାଣ୍ଡ, ନାଗାଲାଣ୍ଡ କୁ ଯୋଉ ପ୍ରକାର ଯାଉଥିଲେ, ସେଠି ବିଦେଶର ବିକ୍ରି କରି, ବନ୍ଧୁତା ସ୍ଥାପନ କରି, ଶାନ୍ତି ମୈତ୍ରର ଭାବ ନେଇ ଧନ ସମ୍ପତ୍ତି ଦେଇ ଆମ କଳିଙ୍ଗ ମାଟିକୁ ଆସୁଥିଲେ। ଏଇ ଯୋଉ କଳିଙ୍ଗର ଯୋଉ ସାଧବ ମାନଙ୍କୁ ଆଜି ପ୍ରକୃତରେ ସେଇ କାର୍ତ୍ତିକ ମାସରେ ସାଧବ ମାନେ ତାର ମେଲାଣି ଦିଅନ୍ତି, ମାନେ ତାକୁ ପୂଜା କରି ଶଙ୍ଖ ହୁଳହୁଳି ନାଦରେ ତାଙ୍କୁ ବିଦାୟ କରନ୍ତି। ବିଦାୟ ମାନେ ମେଲାଣି ଦେଇକି ତାଙ୍କୁ ପଠାନ୍ତି ଏବଂ ଏହାର କିମ୍ବଦନ୍ତୀ ମଧ୍ୟ, ତପୋଇର କିମ୍ବଦନ୍ତୀ ମଧ୍ୟ ଆ ଭିତରେ ଅଛି। ଆଜି ସେଇ ଐତିହ୍ୟ ଭାରତ ବର୍ଷରେ ଏକ ସଭ୍ୟ ସମୃଦ୍ଧ ଓଡିଶା ତାର ପରିଚିତ କରିଛି ଏବଂ ଆଜି ଏଇ ଭୌଳିକ ସୀମା ହଉଛି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏବଂ ତା ସହିତ ଆଜି ଇତିହାସର ସନ୍ନ୍ୟାଖରେ କଳିଙ୍ଗର ସବୁ ବୀରତ୍ୱ, ଉଦ୍ୟମ, ସାହସ ଇଏ ସମସ୍ତଙ୍କୁ ଉଜ୍ଜୀବିତ କରିବା ପାଇଁ, ତାର ସ୍ମୃତିଚାରଣ କରିବା ପାଇଁ ଯେ କଳିଙ୍ଗ, କଳିଙ୍ଗ ହଉଛି କଳିଙ୍ଗ ସାହସିକା, କଳିଙ୍ଗର ବୀର ଯୁବକ, ଆଜି ତାକୁ ମନେ ପକେଇବା ଦରକାର। କେହି ଚାକିରି ପଛରେ ନ ଦୌଡି ଆମେ ସମସ୍ତେ ଜଣେ ଜଣେ ବ୍ୟବସାୟୀ ହବା ଏବଂ ସମାଜକୁ ଏ ନିର୍ଦ୍ଦେଶ ଦିଆଯାଉଛି ଯେ 2000 ଆପଣଙ୍କର 47ରେ ବିକଶିତ ଭାରତରେ ଏଇ ସୁବର୍ଣ୍ଣରେଖା ବନ୍ଦରର କୂଳରେ ବହୁତ ରୋଜଗାର କ୍ଷମ ହେବେ ସମସ୍ତେ। ବିକଶିତ ଦେଖିବେ ଭାରତ, ବିକଶିତ ଓଡିଶା। 1936, 2036 ବେଳକୁ ନିଶ୍ଚୟ ଓଡିଶାର ସମୃଦ୍ଧ, ଯୋଉ ବିଗତ ଦିନରେ ଆମର ସାଧବ ପୁଅମାନେ କରିଥିଲେ, ଆଜି ମଧ୍ୟ ଆଗାମୀ ଦିନରେ ଏଇ ତାଙ୍କ ପାଇଁ ଉଜ୍ଜୀବିତ ହବ। ଏହାକୁ ମନେ ପକେଇବା ପାଇଁ ଏ